ହ୍ୟାଲୋ, ହଁ ଧେଡ଼ିଆ ବୋଉ। ହଁ ହଁ, ମୁଁ ରେଳ ଟିକଟ କରିବାକୁ ଆଇଛି ବା। ହଁ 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 ହଁ, ମୁଁ ଯିବି ଯିବି, ରହ। ହଉ ତୁ ରଖ। ସାର୍ ନମସ୍କାର। ସାର୍ ଟିକେ କହିବେ କି ଭୁବନେଶ୍ୱରରୁ କଲିକତା ଯିବାକୁ କେତେ ସମୟ ଲାଗିବ? 1 minute sir. ଗୋଟେ ମିନିଟ୍? ଏତିକି ସମୟରେ ଭୁବନେଶ୍ୱରରୁ କଲିକତା ପହଞ୍ଚିଯିବା? ଆଉ ଥରେ ଯାଇଥିଲି ତ ପୁରା ଦିନ ଲାଗି ଯାଇଥିଲା। ଇଏ ମୋଦିଜୀ କେଉଁ ସୁପରଫାଷ୍ଟ ବୁଲେଟ୍ ଟ୍ରେନ୍ ଆଣିଛନ୍ତି କି? ଓ ଭାଇ, ବେଶୀ ଚାଲାକ ଦେଖାଅନି, ମୁଁ ଦେଖିକି କହୁଛି କେତେ ସମୟ ଲାଗିବ। ଓ ଏମିତି କହିବେ ନା, ଆଉ ଅଧା କଥା କହୁଛନ୍ତି ଆଉ ଅଧେ ପେଟରେ ରଖୁଛନ୍ତି। ଏମିତିରେ ତ ସାମ୍ନାଲା କନଫ୍ୟୁଜ୍ ହେଇଯିବ। ହଉ ଛାଡ଼, କୁହ କେତେ ସମୟ ଲାଗିବ? 12 ଘଣ୍ଟା ଲାଗିବ। 12 ଘଣ୍ଟା? 12 ଘଣ୍ଟା ଲାଗିବ? କିଛି କମ୍ ହେବାର ଚାନ୍ସ ନାହିଁ? ଆଉ ଦେଖନ୍ତୁ, ଯଦି 2 4 ଘଣ୍ଟା କମ୍ ହେଇପାରିବ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କ ରେଗୁଲାର କଷ୍ଟମର, ଆଉ ମୋ ପାଇଁ ତ ଏତିକି ହିଁ କରିପାରିବେ। ହଉ ଛାଡ଼, ଗୋଟେ ଟିକଟ ଦିଅ ଭୁବନେଶ୍ୱରରୁ କଲିକତାକୁ। ଗୋଟେ ମୋର, ଗୋଟେ ମୋ ସ୍ତ୍ରୀର, ଆଉ ଗୋଟେ ମୋ ପୁଅର। ପ୍ରଥମେ ଇଏ ଫର୍ମ ଭରନ୍ତୁ, ତାପରେ ଟିକେଟ ମିଳିବ ଆପଣଙ୍କୁ। ଭରି ଦେଉଛି ଫର୍ମ, ମୁଁ କ'ଣ କାହାକୁ ଡରିଛି ନା କ'ଣ? ହଉ ନିଅନ୍ତୁ ସାର୍, ଫର୍ମ ଭରି ଦେଇଛି। ଦେଖନ୍ତୁ ଫର୍ମ ଠିକ୍ ଭାବରେ ଭରିଛି କି ନାହିଁ। ଇଏ କ'ଣ? ଇଏ କ'ଣ ଲେଖିଛ ତୁମେ? ଇଏ ଚଳିବନି। କ'ଣ ଲେଖିଛି? କ'ଣ ଚଳିବନି? ଇଏ କ'ଣ ଲେଖିଛ? ନାମ ସୁକୁଟା ସାହୁ। ହଁ, ଠିକ୍ ତ ଲେଖିଛି। ବୟସ 40 ବର୍ଷ। ହଁ, ସେଇଟା ବି ତ ଠିକ୍ ଅଛି। ଆଉ ଇଏ କ'ଣ ଲେଖିଛ? ଲିଙ୍ଗ ଜାଗାରେ 8 ଇଞ୍ଚ। କେବେ ମାପିନି ତ, ତଥାପି 8 ଇଞ୍ଚ ହେଇଯିବ ତ ଲେଖିଦେଲି। ଏମିତିରେ ବି ୟା ଲମ୍ବା ପରିସ୍ଥିତି ହିସାବରେ ବଦଳିଥାଏ। ଆପଣ ବି ତ ପୁରୁଷ, ଆପଣ ବି ତ ଏ କଥା ଜାଣିଥିବେ। ଏମିତିରେ ଆପଣଙ୍କର କେତେ ଇଞ୍ଚ? ଆଉ ଇଏ କ'ଣ ଲେଖିଛ? ନାମ ସୁକୁଟି ସାହୁ, ଆଉ ବୟସ 35 ବର୍ଷ, ଆଉ ଲିଙ୍ଗ ନାହିଁ। ହଁ, ଠିକ୍ ତ ଅଛି। ସୁକୁଟି ମୋ ସ୍ତ୍ରୀ, ପର୍ସନାଲ ଜାଣିଛି ତାକୁ। ଭିତରୁ ନେଇ ବାହାର ପର୍ଯ୍ୟନ୍ତ ଜମା ବି ନାହିଁ ତ କ'ଣ ଲେଖିବି? ନାହିଁ ଲେଖିବି ନା। ଏମିତିରେ ଲେଡ଼ିଜ୍ ମାନଙ୍କର ଥାଏ କି? ଆପଣଙ୍କର ବି ତ ସ୍ତ୍ରୀ ଥିବ, ଆପଣଙ୍କ ସ୍ତ୍ରୀ ଅଛି କି? ଏ ଭାଇ, ବକବାସ ବନ୍ଦ କର ଆଉ କୁହ ଇଏ କ'ଣ ଲେଖିଛ? ନାମ ଧେଡ଼ିଆ ସାହୁ, ବୟସ 10 ବର୍ଷ, ଆଉ ଲିଙ୍ଗ ଛୋଟିଆଟେ। ଧେଡ଼ିଆ ମୋ ପୁଅ, 10 ବର୍ଷ, ଛୋଟ ପିଲାଟେ। ଛୋଟ ପିଲାରେ ଛୋଟଟେ ହିଁ ହବ ନା, ତ ଲେଖିଦେଲି। ଏମିତିରେ ତା ନୁନୁ ଏଡ଼ିକିଟିଏ, ଏଡ଼ା ବଡ଼ ହେଲା ବେଳକୁ ସମୟ ଲାଗିବ। ଆରେ ଭାଇ, ଏଠି ଲିଙ୍ଗ ମାନେ ସେକ୍ସ, ତମର ସେକ୍ସ ବିଷୟରେ ଏଠି ପଚରା ହଉଛି। ଆଚ୍ଛା, ସେକ୍ସ ବିଷୟରେ ପଚାରୁଛନ୍ତି। ସେ ବିଷୟରେ କ'ଣ କହିବି, ଯେତେବେଳେ ନୂଆ ନୂଆ ବାହା ହେଇଥିଲି ଦିନକୁ 3 4 ଥର ହେଇଯାଉଥିଲା। ଏବେ ସମୟ ବି ହେଇଗଲାଣି ଆଉ ଆମ ଧେଡ଼ିଆ ବି ଜନ୍ମ ହେଇଗଲାଣି। ଏବେ ଏତେ ଆଉ ଫୁର୍ସତ ମିଳୁନି। ବାସ୍ ସପ୍ତାହକୁ ଥରେ 2 ଥର ହେଇପାରୁଛି, ବାସ୍ ଏତିକି। ଏ ଭଗବାନ, କେମିତି ଏ ପାଗଳ ମଣିଷ ସାଙ୍ଗରେ ଆଜି ଭେଟ ହେଇଛି? ଲେଖୁଛି ଲିଙ୍ଗ ଜାଗାରେ 8 ଇଞ୍ଚ ଏବଂ ଇଂଲିଶରେ ପଚାରିଲେ ନିଜର ସେକ୍ସ ଲାଇଫ୍ ବିଷୟରେ ଶୁଣଉଛି। ଏଗୁଡ଼ାକ ଚଳିବନି, କାଟ। କ'ଣ କହୁଛନ୍ତି? କାଟିଦେବି? କାଟିଦେଲେ ମୁତିବି କେମିତି? ଆଉ ମୋ ସ୍ତ୍ରୀ ମୋତେ ଘରେ ପଶିବାକୁ ଦେବନି। ଏମିତିରେ ଘରେ ପଶିବାକୁ ଆଉ ରହିବ କ'ଣ? ସାର୍ ଦେଖନ୍ତୁ, ଟ୍ରେନରେ ଯିବା ଚକ୍କରରେ ଯଦି ମୋର ପୁରା କାଟିବାକୁ ପଡ଼େ ତାହେଲେ ମୋର ଟ୍ରେନରେ ଯିବା ଦରକାର ନାହିଁ, ମୁଁ କେଉଁ ବସ୍ରେ ଚାଲିଯିବି। କମ୍ ସେ କମ୍ ମୋ ହତିଆର ତ ସୁରକ୍ଷିତ ରହିବ। ଆରେ ଭାଇ, ଏଠି ଯୋଉ ଲିଙ୍ଗ ଜାଗାରେ 8 ଇଞ୍ଚ ଲେଖିଛ ତାକୁ କାଟ, ଆଉ ଲେଖ ପୁରୁଷ କି ସ୍ତ୍ରୀ ଲିଙ୍ଗ। ଆଚ୍ଛା, ଏମିତି ଲେଖିବା କଥା? ଆଉ ମୋତେ ପ୍ରଥମରୁ କହିବା କଥା ନା। ଆଉ ମୋତେ ପୁଣି ଥରେ କନଫ୍ୟୁଜ୍ କରିଦେଲ। ମୁଁ ବେକାର ହିଁ କେତେ କ'ଣ ଭାବି ନେଲିଣି। ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଘଣ୍ଟିକୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଏମିତି କଷ୍ଟମର ଆଜି ମୋ ଜିନା ଆରାମ କରିସାରିଲେଣି। ସେଇ ଖୁସିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ହବା ଆଗ ଭିଡ଼ିଓରେ। ବୁଢା ଲୋକ ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର।